गाइस तो आज ब्लॉग को आप समस्त स्वागत करुँची आज टे जा मार्केट जा से 10:30 भाई मार्केट जा मार्केट मैंगो जूस टे पीवा आगे जलखा फलिका कौन खाया खाई इच्छा अच्छे फ्राइड राइस करा तो फ्राइड राइस कौन टे परियापत्र आसो अंडा फंडा आसो तो चलो देखो कौन कौन आसूँ कौन कमी हो चलो ଆପଣ ତ ଜାଣିଥିବେ ମୁଁ ଘରୁ ବାହାରିଲେ ମୋତେ ଖାଲି ଥଣ୍ଡା ଥଣ୍ଡା କିଛିଟା ଦରକାର ତ ଏବେ ଆସିଗଲା ଆମର ମ୍ୟାଙ୍ଗୋ ଜୁସ୍ ପିଇବା ଆଉ ଟିକେ ଶାନ୍ତି ଘରୁ ବାହାରିଲା କିଣି ଖାଲି ଇଚ୍ଛା ହେଉଛି ଥଣ୍ଡା ଥଣ୍ଡା ଖାଲି ପିଇବା ମାନେ ଥଣ୍ଡା ଗରମ ଯେମିତି ହେଉଛି ଆଉ ମୋତେ ତ ଅଧିକ ଇଚ୍ଛା ହେଉଛି ମୁଁ ଭାବୁଛି ଆପଣମାନଙ୍କୁ କ'ଣ ଇଚ୍ଛା ହେଉଛି ପିଇବାକୁ ମୋତେ ଟିକେ କମେଣ୍ଟରେ କହିବେ ଜୁସ୍ ପିଇଲା ବେଳେ ଭାଇଙ୍କ ଦୋକାନରେ ଦେଖି ଭାଇଙ୍କ ଦୋକାନରେ ଖାଉଛି ତ କେମିତି କ'ଣ ହେଇଛି ଆପଣମାନଙ୍କୁ ଜଣାଉଛି ଇଡଲି ଆଣିଛି ବରା ଆଣିଛି ଏଇଟା ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ମୋତେ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଭଲ ଲାଗେ ତ ଦେଖିବା ଟ୍ରାଏ କରିବା କେମିତି କ'ଣ ହେଇଛି बहुत सॉफ्ट होती है तो भाई लोकेशन ना पटिया स्टेशन रोड ये लैंडमार्क रनियर एक्सिस बैंक पाखे तो रोड साइड रोड तो इच्छा है फ्राइड राइस करा तो फ्राइड राइस करने कैप्सिकम कटा तापर बीम टी कटाला तापर टमाटो टी कटाला चुन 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 तापर गाजर टी कटाला चुन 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 तापर कच्चा लଙ୍କା टी कटाला तापर पियाज टी कटाला तापर रसुण टी कटाला तापर अदा टी कटाला तापर आलू टी कटाला तापर सब कटा सरी गला एबे हमर एग फ्राइड राइस तैयारी हम तो एग फ्राइड राइस तैयारी करने कौन केमती हो चलते आपको देखा तो ये अंडा भंगा माने अंडाटा फटा है देख तो स्लोमो केमती कौन अंडाटा फटा ही पड़ू तो कौन लगुच गोड़े देली तेल पड़ा कड़े अंडाटा जो गोड़ा होता है पड़ा से आमलेट टाइप होगला तो ये गुंड करदे भुजिया टाइप करदे टे हलदी पकईदे अंडाटा को काढ़ी सारापर तेलरे टे जीरा से रसुण कटा होता अदा कटा होता से सब पड़ा कंचा लଙ୍କା टे पड़ा तो सी भल भाव भाजी होगला आम पकड़ा कौन कहले से भल भाव भाजी हो सारापर
ପକେଇବା ଏବେ ପିଆଜକୁ ଗୋଳେଇ ଦେବା। ତାପରେ ପକେଇବା ଗାଜର ପଡ଼ି ସାରିଲା ପରେ ତା ଦେହରେ ପଡ଼ିବ କ'ଣ ପଡ଼ିବ, ତା ଦେହରେ ପଡ଼ିବ କ୍ୟାପ୍ସିକମ୍। ଆକ୍ଚୁଆଲି ମୁଁ ଭିଡ଼ିଓଟା କରିଦେଇଛି, ଆପଣଙ୍କୁ ପଛରେ ସବୁ ଗୋଟା ପଡ଼ୁଛି। କ୍ୟାପ୍ସିକମ୍ ପରେ ବିମ୍ ପଡ଼ିଲା, ବିମ୍ ପରେ ଟମାଟୋ ପଡ଼ିଲା। ତାପରେ ଆଳୁ କଟା ହେଇଥିଲା ଯେଉଁ ସେଇଟା ପଡ଼ିଗଲା। ଏବେ ଟିକେ ତେଲ ପଡ଼ିଲା, ତାପରେ କଟର ମଟର ହେଲା। ତାପରେ ପୁଣି ଟିକେ ହଳଦୀ ପଡ଼ିଲା। ଯେମିତି ଭଜା ଯାଏ ସେମିତି ତାକୁ ଟିକେ ହାଲକା ଫୁଲକା ଭଜା ଯିବ। ତାପରେ ଟିକେ ବିରିୟାନୀ ମସଲା ପଡ଼ିଲା, ସୋୟା ସସ୍ ଟିକେ ପଡ଼ିଲା, ତାପରେ ଲଙ୍କାଗୁଣ୍ଡ ଟିକେ ପଡ଼ିଲା। ତାକୁ ପୁଣି ଗୋଳା ହେଲା। ତାକୁ କିଛି ସମୟ ଭାଜିବା ପାଇଁ ଜଷ୍ଟ ଟିକେ ଭଲ କିଣି ଭାଜି ହେଇଯିବ, ତାକୁ ଛାଡ଼ିଦେବ। ତ ଏବେ ପୁଣି ଯେଉଁ ଅଣ୍ଡାଟା ଭଜା ହେଇଥିଲା ସେଇଟା ପଡ଼ିଗଲା, ତାକୁ ଗୋଳା ହେଇଗଲା ଭଲ ଭାବରେ। ତ ଅଣ୍ଡାଟା ଏବେ ପଡ଼ି ସାରିଲା ପରେ ତାକୁ ଭଲ ଭାବେ ଗୋଳା ହେଇଯିବ। ଗୋଳା ହେଇକି 5 ମିନିଟ୍ ଭଳିଆ ତାକୁ ଟିକେ ସେ ଭଲ କିଣି ତାକୁ ଗ୍ୟାସ୍ରେ ଗୋଳା ହେଇଯିବ। ଗୋଳା ହେଇଗଲା ପରେ ବାସ୍ନା ଜୋର ହେଲାଣି। ଏବେ ପଡ଼ିଗଲା ଆମର ଚାଉଳ, ଯେଉଁ ବିରିୟାନୀ ଚାଉଳ ଇଣ୍ଡିଆ ଗେଟ୍ ସିଝା ହେଇଥିଲା ସେଇଟା ପଡ଼ିଗଲା। ତାପରେ ଏଇଠି ହେବ ଖେଳ, ମାନେ କ୍ରିକେଟ ଖେଳ ନୁହଁ, ଏଇଟା ହେଲା ଆମର ଖାଇବାର ଖେଳ ବା ଏଗ୍ ଫ୍ରାଏଡ଼୍ ରାଇସ୍ର ଖେଳ। ତ ଏବେ ପୁଣି ତାକୁ ଗୋଳେଇ ଦେଲେ ସେ ଆହୁରି ସୁନ୍ଦର ଦେଖାଯିବ। ତ ଗୋଳେଇବା। ତ ଭଲ ଭାବରେ ଗୋଳେଇଲା ପରେ ଆମେ ତା ଦେହରେ ପକେଇବା କ'ଣ, ଚାଲ ଦେଖାଉଛି। ତ ଏବେ ଲୁଣ ଟିକେ ପଡ଼ିଲା, ପୁଣି ବିରିୟାନୀ ମସଲା ଟିକେ ପଡ଼ିଲା। £5 ବିରିୟାନୀ ମସଲା ସବୁ ସରିଗଲା ସେଇ ଗୋଟେ ଖାଦ୍ୟରେ। ତ ଏବେ ଦେଖନ୍ତୁ ପୁଣି କ'ଣ ପଡ଼ୁଛି। ଏବେ ଆମେ ଟିକେ ଗରମ ମସଲା ପକେଇବା। ଗରମ ମସଲା ପକା ସାରିଲା, ତାକୁ ଟିକେ ଗୋଳେଇ ଦେବା ପୁଣି ଆଉଥରେ। ତ ଦେଖିପାରୁଥିବେ ତାକୁ ଟିକେ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା। ତ ଏବେ ଫାଇନାଲି ହେଇଗଲା, ଫ୍ରାଇଡ଼୍ ରାଇସ୍ଟା ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା ଖାଇବା, ଦେଖିବା କ'ଣ କେମିତି ହେଇଛି। ଆଜି ବି ଦୋକାନ ଯିବା ବହୁତ ଲେଟ୍ ହେଇଗଲାଣି, ତଥାପି 4:20-25 ଭଳିଆ ହେଇଗଲାଣି। ତ ଖାଇ ପିଇକି ବାହାରିଲା ବେଳକୁ ଆହୁରି ଲେଟ୍ ହେଇଯିବ। ତ ଯଥା ଶୀଘ୍ର ବାହାରିବାକୁ ମୋତେ ପଡ଼ିବ। ତ ଖାଇ ପିଇକି ବାହାରିବା ଆଉ। ତ କାମ ପ୍ରେସରରେ ମାନେ ଖାଇବା ବି ଠିକ୍ ଟାଇମ୍ରେ ହେଇପାରୁନି। ତ ଚାଲ କ'ଣ କରିବା, ଖାଇ ପିଇ ବାହାରିବା ଆଉ। ରାଇସ୍ଟା କେମିତି ହେଇଛି, ମାନେ ଏଇଟା ବିରିୟାନୀ ଚାଉଳରେ ଆକ୍ଚୁଆଲି କରାହେଇଛି। ଏଇଟା ରହିଲା ଆମର ସାଲାଡ଼ ବା କଚୁମ୍ବର ଯାହା ଆପଣ କହିପାରିବେ। ଏଇଟା ହେଲା ଆମର ଫ୍ରାଏଡ଼୍ ରାଇସ୍। କେତେ ସୁନ୍ଦର ଦେଖାଯାଉଛି, ସେ ଯେମିତି ସୁନ୍ଦର ହେଇଛି ଯେ ପାଟି କଲେ ଆହୁରି ସୁନ୍ଦର ଲାଗିବ। ତ ଚାଲନ୍ତୁ ଖାଇବା। ତ ଏବେ ଖାଇବା କେମିତି କ'ଣ ହେଇଛି ଆପଣମାନଙ୍କୁ ଜଣାଉଛି। ବିଲକୁଲ ମସଲା ହରିକା ନାହିଁ, ପୁରା ଜବରଦସ୍ତ ହେଇଛି। ତେଲ ମସଲା ବହୁତ କମ୍, ବହୁତ ସୁନ୍ଦର ଲାଗୁଛି।
ବୁଝିପାରୁଥିବ କ'ଣ ହେଇଛି ଆଉ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ମା କାଳୀ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଥ୍ୟାଙ୍କ ୟୁ।